ଛୁଆଙ୍କୁ ଟ୍ରେନ୍ରୁ ଫିଙ୍ଗିଦେଲା ମା, ଖବର ସାମ୍ନାକୁ ଆସିଛି। ଜଣେ ମା ନିଜ ଉପସ୍ଥିତ ବୁଦ୍ଧି ଯୋଗୁଁ ଛୁଆଙ୍କ ଜୀବନ ବଞ୍ଚାଇ ଦେଇଛି। ଏଠାରେ ଜୀବନକୁ ପାଣି ଛଡ଼ାଇ ଟ୍ରେନ୍ରୁ ଛୁଆଙ୍କୁ ବାହାରକୁ ଫିଙ୍ଗି ଦେଇଥିଲା ମା। ତେବେ ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଏବେ ବି ଭାବିଲେ ଛାତି ଥରି ଉଠୁଛି। ଅନେକ ଲୋକଙ୍କ ଜୀବନ ନେଇଛି ସେ କାଳ ରାତ୍ରି, ଅଧିକାଂଶ ଆହତ ବି ହୋଇଛନ୍ତି। କାରଣ 3ଟି ରେଳର ଧକ୍କାରେ କିଛି ସେକେଣ୍ଡ ଭିତରେ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ଏହା ଭିତରେ ମୃତ୍ୟୁର ଦ୍ୱାରରେ ଥାଇ ମଧ୍ୟ ମୃତ୍ୟୁକୁ ମାତ୍ ଦେଇଛନ୍ତି ଜଣେ ମହିଳା। ତାଙ୍କର 3 ଛୁଆଙ୍କ ଜୀବନ ବଞ୍ଚାଇବାରେ ସେ ସଫଳ ହୋଇଛନ୍ତି। ନିଜର ଉପସ୍ଥିତ ବୁଦ୍ଧି ବ୍ୟବହାର କରି ସାଙ୍ଗେ ସାଙ୍ଗେ ନିଜ ଛୁଆ ଏବଂ ମୃତ୍ୟୁ ମଝିରେ ସୁରକ୍ଷାର କବଜ ଭାବେ ଛିଡ଼ା ହୋଇଥିଲେ ଏହି ମହିଳା ଜଣକ। ରେଳ ଧକ୍କା ପରେ ବଗିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ସମୟରେ ଏକ କ୍ଷତିଗ୍ରସ୍ତ ବଗିର ଅଂଶ ତାଙ୍କ ଉପରେ ପଡ଼ିବାକୁ ଯାଉଥିବା ବେଳେ ମା ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥିଲେ। ସେ ନିଜର 2 ଝିଅ ଏବଂ ପୁଅକୁ ଝରକା ବାଟରେ ବାହାରକୁ ଫିଙ୍ଗି ଦେଇଥିଲେ, ସେମାନେ ବଞ୍ଚାଇ ଦେବେ। ଦୁର୍ଘଟଣା ସମୟରେ ସ୍ୱାମୀ ଫସିଥିବା ସ୍ଥାନରୁ କିଛି ଦୂରରେ ଥିଲେ ମହିଳା ଜଣକ। ଏହି ଦୁର୍ଘଟଣାରେ ମହିଳା ଓ ତାଙ୍କ ସ୍ୱାମୀ ସାମାନ୍ୟ ଆହତ ହୋଇଥିଲେ। ମହିଳା ଜଣକ ଉପସ୍ଥିତ ବୁଦ୍ଧି ବ୍ୟବହାର କରିଥିବାରୁ ସେ ତାଙ୍କ ପିଲାମାନଙ୍କୁ ବଞ୍ଚାଇ ପାରିଛନ୍ତି। ଏହି ଦୁର୍ଘଟଣା ପରେ ଦମ୍ପତି ଓ ଛୁଆମାନଙ୍କ ଜୀବନ ବଞ୍ଚିବା କୌଣସି ଚମତ୍କାରଠାରୁ ବି କମ୍ ନୁହେଁ।